ଭୁବନେଶ୍ୱର ରଘୁନାଥପୁର ଛକରେ ଖୋଲିଲା ପୁରୁଷ ବସ୍ତ୍ର ଷ୍ଟୋର ବ୍ରାଣ୍ଡବକ୍ସ ନୂଆ ଶୋରୁମ୍। ଦୋକାନ ଛୋଟ କିନ୍ତୁ ଏଠାରେ ଷ୍ଟୋର ଅନୁଭୂତି ଭଲ ପାଇବେ। ୟଙ୍ଗ ଜେନେରେସନକୁ ନଜରରେ ରଖି ପୁରୁଷ ବସ୍ତ୍ର ରଖାଯାଇଛି। ବିଭିନ୍ନ ଡିଜାଇନ୍ର ବସ୍ତ୍ର ପାଇପାରିବେ। ସ୍ପେଶିଆଲ ଅଫର ରହିଛି ବାଇ ୱାନ୍ ଗେଟ୍ ୱାନ୍। ଆଜି ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ପ୍ରଭାକର ମହାରଣା। ଆଶିଷ ପଟ୍ଟନାୟକ ଏକାମ୍ର ମିଡିଆ ପ୍ରତିନିଧିଙ୍କୁ କହିଥିଲେ ଏହି ଛକରେ ଏହିପରି ଷ୍ଟୋର ନଥିବା ହେତୁ ଆମେ ସ୍ୱାମୀ ସ୍ତ୍ରୀ ମିଶି ଆରମ୍ଭ କରିଛୁ। ରଜକୁ ନଜରରେ ରଖି ଏହି ଷ୍ଟୋର ଖୋଲାଯାଇଛି। ଛୋଟ କିନ୍ତୁ କ୍ୱାଲିଟି ଜିନିଷ ଅଛି, ଆଉ ଯୁବପିଢ଼ି ପାଇଁ ମେନ୍ ତ ଯୁବପିଢ଼ି ପାଇଁ ଅଛି। ତେଣୁକରି ଆମର ପରାମର୍ଶ ଅଛି ଯେ ରଜ ପୂର୍ବରୁ ଆଉ ଅନ୍ୟାନ୍ୟ ଏଇଭଳି ବ୍ରାଣ୍ଡ ଜିନିଷ କିଛି କିଶୋର ବୟସବାଲାଙ୍କ ପାଇଁ ରଖିବା ପାଇଁ, ଆଉ ଇଏ ରଖିଲେ ଇଏ ଅଞ୍ଚଳରେ ଏଭଳି ଛୋଟ ଦୋକାନ କିନ୍ତୁ ବ୍ରାଣ୍ଡ ଜିନିଷ ଦୋକାନ ନଥିଲା। ଇଏ ଅଞ୍ଚଳରେ ଖୋଲି ଯେତେବେଳେ ଇଏ ଅଞ୍ଚଳବାସୀଙ୍କ ପାଇଁ ଭଲ ହେବ ବୋଲି ଭାବୁଛି। କ'ଣ ରହିଛି ଷ୍ଟାର୍ଟିଂ ପ୍ରାଇସ୍? 1700-1800-1600 ଏଇଭଳିଆ ଅଛି। 3000-3500 ଏଇଭଳିଆ ସବୁ ଅଛି। କିନ୍ତୁ ବଡ଼ ବଡ଼ ଶୋରୁମ୍ ମାନଙ୍କରେ ଯେଉଁଟା 2500-2200 ରହୁଛି, ଏଠି 1700 ବୋଲି ମୁଁ ଅନୁଭବ କରୁଛି। ଆଉ କ'ଣ ରହିବ, ଡିସ୍କାଉଣ୍ଟ କିଛି ରହିବ, ଇନୋଭେସନ୍ ଅଫର ଡିସ୍କାଉଣ୍ଟ? ସେ ସବୁ ବ୍ରାଣ୍ଡର ତ ଶୁଣିଲେ ସବୁ ବ୍ରାଣ୍ଡର ସବୁ ଆଇଟମ୍ ରହୁଛି, ତ ଆଗକୁ ଆଉ ବି କିଛି ରହିବ, ଓମେନ୍ସଙ୍କର କିଡ୍ସଙ୍କର ସମସ୍ତଙ୍କର ରହିବ। ତ ଆଜି ତ ନ୍ୟୁ ଓପନିଂ ହେଇଛି, ତେଣୁ ଆଉ କ'ଣ କହିବି, ଆଗକୁ ଆମେ ଚେଷ୍ଟା କରୁଛୁ କିଛି ଭେରାଇଟି, ମାନେ ସବୁ ଭେରାଇଟି ସମସ୍ତଙ୍କୁ ସବୁ କଷ୍ଟମରଙ୍କୁ ମାନେ ଇଏ ହେଲା ଭଳିଆ ଶୋଇଲା ଭଳିଆ, ଆଉ ସବୁ ମାନେ ପ୍ରାଇସ୍ର ବି ମାନେ ଲୋନ୍ ଅନୁଯାୟୀ ସବୁ ପ୍ରାଇସ୍ର ବି ଷ୍ଟକ୍ ଆଭେଲେବୁଲ୍ ଅଛି। କଷ୍ଟମର୍ ଆସିଲେ ତା'ର କ'ଣ କହିବେ, ଆଜି ଗୋଟେ ଆପଣଙ୍କର ନୂଆ ସାର୍ ତ ଆସିଥିଲେ, ମୁଁ ଗେଷ୍ଟ ହେଇକି ତାଙ୍କୁ ଡାକିଥିଲି। ତା'ପରେ ଆପଣଙ୍କର ଯାହା ବ୍ରାଣ୍ଡ ଏପଟେ ବ୍ରାଣ୍ଡେଡ୍ ଶୋରୁମ୍ କିଛି ନଥିଲା, ଫାର୍ଷ୍ଟ ଟାଇମ୍ ଆମେ ଏକ ବ୍ରାଣ୍ଡେଡ୍ ଶୋରୁମ୍ ଗୋଟେ ଆପଣଙ୍କର କଲୁ, ଯେଉଁଟାକି ମିଡ଼ିୟମ୍ ରେଞ୍ଜର ରଖୁଛୁ, ହାଇ ରେଞ୍ଜର ଅଛି, କିଛି ହାଇ ରେଞ୍ଜ ଅଛି, କିଛି ମିଡ଼ିୟମ୍ ରେଞ୍ଜ। ଲୋକଙ୍କୁ ଆଫୋର୍ଡ କଲାବେଳେ ତାଙ୍କୁ ୟଙ୍ଗ ମାସ୍କୁ ଆଫୋର୍ଡ କଲାବେଳେ ରେଟ୍ ଆମ ପାଖରେ ରହୁଛି। ଆପଣ ଡିସ୍କାଉଣ୍ଟ ଆଫର୍ କଲାପରେ 500-600 ବି ଟି ସାର୍ଟ ପାଇପାରିବେ, 1000-1200 ଜିନ୍ସ ବି ଆପଣ 1500 ଭିତରେ ଜିନ୍ସ ପାଇପାରିବେ ଡିସ୍କାଉଣ୍ଟ ଆଫ୍ଟର ଡିସ୍କାଉଣ୍ଟ। ଆଉ ସାର୍ଟ ଫାର୍ଟ ବି 900-1000 ପାଇପାରିବେ, ସବୁ ଗୁଡ଼ା ବ୍ରାଣ୍ଡ କଟନ୍ ବ୍ରାଣ୍ଡେଡ୍ ପାଇପାରିବେ। ଆଜି ଡେଟ୍ ପାଇଁ ଓପନିଂ ଅଫର୍ ଅଛି, ଅପ୍ ଟୁ 50% ଅଫ୍ ଅଛି। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ବି ଲିମିଟେଡ୍ ଆଇଟମ୍ ଗୋଟେ ବ୍ରାଣ୍ଡ ଉପରେ ଅଛି, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ଆଉ କିଛି ବ୍ରାଣ୍ଡ ଅଛି ଅପ୍ ଟୁ 50%, ମୋତେ 20-30-10% ଏଗୁଡ଼ା ଅଛି। କ'ଣ ସବୁ ବ୍ରାଣ୍ଡ ସବୁ ରହିଛି? ବ୍ରାଣ୍ଡ ଅଛି ଆପଣଙ୍କର ଗମ୍ଜାର ଅଛି ଆମ ପାଖରେ, ଲିଙ୍କ୍ ଅଫର୍ ଅଛି, ଆଉ ଜିମ୍ସନ୍ କ୍ଲବ୍ ଅଛି, ଡ୍ୟୁକ୍ ଅଛି, ତା'ପରେ ମଟେକାଲ ଅଛି, ସାର୍କି ଅଛି, ଏସବୁ ବ୍ରାଣ୍ଡ ରହୁଛି। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।